ଗାଁକୁ ନାହିଁ ରାସ୍ତାଟିଏ, ନଦୀ ନାଳ ପାର ହୋଇ ଆରପାରିକୁ ଯାଉଛନ୍ତି ଲୋକେ। ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ସ୍ୱପ୍ନ ପାଲଟିଛି। ଆମେ କହୁଛୁ କୋରାପୁଟ ନାରାୟଣପାଟନା ପଡ଼ା ପଦର ପଞ୍ଚାୟତ ଲାଉମାଳ ଗ୍ରାମର କଥା। ଏହି ଦୁଇ ଗାଁ ସ୍ୱାଧୀନତାର ସାତ ଦଶନ୍ଧି ପରେ ମଧ୍ୟ ବିକାଶ କ'ଣ ଜାଣିନାହାନ୍ତି। ଗମନାଗମନ ପାଇଁ ପକ୍କା ରାସ୍ତା କିମ୍ବା ବ୍ରିଜ୍ ଖଣ୍ଡେ ନାହିଁ, ଯାହାଫଳରେ ଏହି ଗାଁ ଲୋକେ ଯାତାୟତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେ ବଡ ସମୟରେ କ'ଣ ଆମ ପାଦ ତଳେ ପଡ଼ୁ ଆସୁଛନ୍ତି ଯେ ଆମେ ସବୁକିଛି ଯାହା ବି ଦେଇପାରିବୁ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି ଆମ ଗାଁ ପାଇଁ ରାସ୍ତା। ଏ ରାସ୍ତା ଯାହା ଦେବେ ତା ପର୍ଯ୍ୟନ୍ତ ଆମେ ଭୋଟ ଦେବୁ, ନହେଲେ ଭୋଟ ଏ ଗାଁ ଲୋକ ଡିମାଣ୍ଡ କରୁଛୁ ଯେ କାହାକୁ ଭୋଟ ଦିଆଯିବ ନାହିଁ ବୋଲି କହିଛୁ। ଏ ପଞ୍ଚାୟତ ନେତାମାନେ ମିଶା ଆସିକି ଆଉ କରିବି କରିବି ବୋଲି କହୁଛୁ ଯେ ସେ କରୁନାହିଁ କି ଆଉ ଦେଖାଦୁଖ ହେଉନାହିଁ, ଭୋଟ ଦେବ ନା ଆଜ୍ଞା? କାହିଁକି କାହିଁକି ରାସ୍ତା ଦେଲେ ସେନ ଦେବ ଆଜ୍ଞା? ରାସ୍ତା ଏତେ ଅସୁବିଧାର ଅଛି, କଷ୍ଟରେ ଅଛି, ଦୁଃଖରେ ଅଛି। ରାସ୍ତା ବ୍ରିଜ ହେଲେ ଏକା ଆଉ ସମସ୍ତେ କଥା ହେଇକି ଆଉ ଭୋଟ ଦେବ। ବାରମ୍ବାର ଗ୍ରାମବାସୀ ଏନେଇ ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ ଫଳ ଶୂନ। ଗାଁକୁ ଦୀର୍ଘ ବର୍ଷ ଧରି ରାସ୍ତାଟିଏ ହୋଇନପାରିବା କାରଣରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆମେ ତ ରାସ୍ତା ପାଇଁ ସରପଞ୍ଚଠାରୁ ଆରମ୍ଭ କରି ଆଉ ବିଡ଼ିଓ ପର୍ଯ୍ୟନ୍ତ ଦାବି କରିଲୁ ଆଜ୍ଞା, ଆଉ ତାହା ମଧ୍ୟ ହେଇପାରିଲା ନାହିଁ। ଆଉ ଏ ରାସ୍ତା ପାଇଁ ଆମେ ଦାବି କରୁଛୁ ଯେ କିଏ ମଧ୍ୟ ଭୋଟ ପାଇଁ ଆସିବେ ଯଦି ବୋଲେ ତାହାକୁ କହୁଛୁ, ରାସ୍ତା ଯଦି ଦେବେ ନାହିଁ ଆମେ ଭୋଟ ଦେବୁ ନାହିଁ ବୋଲି କହୁଛୁ। ଏଇଟା ଆମେ ଡିସାଇଡ଼ କରି ସାରିଛୁ, ରାସ୍ତା ବ୍ରିଜ ଦେଲେ ଏକା ଆମେ ଭୋଟ ଦେବୁ, ଆଉ ରାସ୍ତା ଯଦି ଦେବେ ନାହିଁ ବୋଲେ ଆମେ ଭୋଟ ଦେବୁ ନାହିଁ ବୋଲି ଆମେ ଡିସାଇଡ଼ କରି ଗ୍ରାମବାସୀମାନେ ସମସ୍ତେ। କିଛି ଦିନ ମଧ୍ୟରେ ଏଠାରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ, ଯାହାକୁ ନେଇ ନେତାମାନେ ମାଳ ମାଳ ହୋଇ ଗାଁକୁ ଆସୁଛନ୍ତି ଓ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଭୋଟ ସରିଗଲେ ଆଉ ପାଞ୍ଚ ବର୍ଷ ଦେଖା ମିଳୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।